Hello everyone, welcome back to my mini vlog. ତ ଆମେ ମାନେ କୁଆଡ଼େ ଚାଲିଲୁ, ଆପଣମାନେ ତ ନିହାତି ଭାବୁଥିବେ। ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଆମେ ଗୋଟେ ଜାଗାକୁ ଯିବାର ଅଛି। ଚାଲନ୍ତୁ ଦେଖିବା ଆମେ କୋଉଠି ଯିବା। ବାଟରେ ଯିବା ସମୟରେ ଆମ ବାଲେଶ୍ୱରରେ, ଆପଣମାନେ ତ ଜାଣିଛନ୍ତି, ଦାଣ୍ଡକାଳୀ ମନ୍ଦିରକୁ ପୂଜା ନ କଲେ ମୋ ସ୍ୱାମୀ କୋଉଠି ବାହାରନ୍ତିନି। ତ ଆମେ ଟିକେ ଗାଡ଼ିଟା ପୂଜା କଲୁ। ଏଇଟା ମୋ କଜନ୍ ଭାଇ, ମୋ ପିଇସିଙ୍କ ପୁଅ ଭାଇ, ତାଙ୍କ ଗାଡ଼ି ଥିଲା। ଆଉ ଆମେ ଆମ ପିଇସି ପୁଅ ଭାଇ ଭଉଣୀମାନଙ୍କ ସହିତ ଯାଇଥିଲୁ ବୁଲିବାକୁ। ତ ଆମେ ଟିକେ ବାଟରେ କଫି ପିଇଦେଲୁ। ତାପରେ ଏଠି ଆଉ ଗୋଟେ ଭାଇ ଆସିଲା ଭଦ୍ରକରୁ। ତାପରେ କିଛି ସମୟ ପରେ ସ୍ୱାମୀ ଗାଡ଼ି ଚଲେଇଲେ ଆଉ ମୋର ସେ ଭାଇ, ସେ ଛୁଆକୁ ଧରି ବସିଲେ। ତାପରେ ଏଠି ଭୁବନେଶ୍ୱର ପାଖାପାଖି ଆମେ ପହଞ୍ଚି ଯାଇଥିଲୁ। ଭୁବନେଶ୍ୱର ଆଉ ଗୋଟେ ଭାଇ ଆମ ସହିତ ଚାଲିଲା। ତ ଆମେ ସବୁ ମିଶି ଆସି ପହଞ୍ଚିଗଲୁ ପୁରୀରେ। ପୁରୀରେ ପହଞ୍ଚୁ ପହଞ୍ଚୁ ପ୍ରବଳ ଜୋରରେ ଭୋକ ଲାଗିଲା। ତ ଆମେମାନେ ଚାଲିଲୁ ଖାଇବା ପାଇଁ, ପୁରୀରେ କେଉଁଠି ଗୋଟେ ଖାଇବୁ, କାହିଁକିନା ସେତେବେଳକୁ ଲଞ୍ଚ ଟାଇମିଂଟା ଓଭର ହେଇଯାଇଥିଲା ଆଉ 4ଟା ହେଇଯାଇଥିଲା। ପ୍ରବଳ ଭୋକ ଥିଲା। ତ ଆମେ ଯାଇ ପହଞ୍ଚି ଯାଇଥିଲୁ ଗୋଟେ ହୋଟେଲରେ, ଯେଉଁଟାକି ବହୁତ ଭଲ ଲାଗୁଥିଲା ଆମକୁ ଏଠି, କିନ୍ତୁ ଖାଇବାଟା ଏତେ ଭଲ ନଥିଲା। ଯେହେତୁ ଖାଇବା ଭଲ ନଥିଲା, ଆମେମାନେ ଚାଲି ଯାଇଥିଲୁ ଆଉ ଗୋଟେ ହୋଟେଲକୁ, ସାଇଟ୍ ହୋଟେଲ। ସେଠି ତ ବହୁତ ବଢ଼ିଆ ଲାଗୁଥିଲା, ପ୍ଲେସ୍ଟା ଦେଖିକି, ଭ୍ୟୁ ଦେଖିକି। ଭିତରଟା ବହୁତ ବଢ଼ିଆ କାମ ବି ହେଇଥିଲା। ଆଉ ମୋତେ ବହୁତ ମନେ ପଡ଼ୁଥିଲା ମୋ ଭଉଣୀ କଥା। ଆମେମାନେ ସମସ୍ତେ ତାକୁ ମିସ୍ କରୁଥିଲୁ। ତାର ଯେହେତୁ ଏକ୍ଜାମ୍ ଥିଲା, ସେଥିପାଇଁ ସେ ଆସିପାରିନଥିଲା। ତା ଟାଇମ୍କୁ ଆମ ଟାଇମ୍ ହେଉନଥିଲା, ସେଥିପାଇଁ ବି ସେ ଆସିପାରିଲାନି। ତ ସେଥିପାଇଁ ଆମେ ଆଉ ଗୋଟେ ଟାଇମ୍ ରଖିଛୁ, ତାକୁ ନେଇକି ଆସିବୁ। ତ ଏବେ ଆମର ଖାଇବା ଟାଇମ୍ ହେଇଗଲା, ଲଞ୍ଚ ଆସିଗଲା। ବହୁତ ଜୋରେ ଭୋକ ହେଉଥିଲା, ତ ଆମେ ସବୁ ଭେଜ୍ରେ ଅର୍ଡ଼ର କରିଦେଇଥିଲୁ ପୂର୍ଣ୍ଣମୀ ପାଇଁ। ଫ୍ରେଶ୍ ହେଇସାରି ଆମେମାନେ ଚାଲିଲୁ ଟିକେ ବିଚ୍ ଯିବା ପାଇଁ। ତା ଭିତରେ ବି ବର୍ଷା ଆସିଯାଇଥିଲା ଏପଟେ। ଲାଗୁଥିଲା ଏତେ ଜୋର ବର୍ଷା ଆସିଲାନି, ଆମେ କେମିତି ବିଚ୍ ଯିବା? ସେ ଯାହା ବି, ଆମେ ଆସି ବିଚ୍ରେ ପହଞ୍ଚି ଯାଇଥିଲୁ। ଦେଖନ୍ତୁ କେମିତି ସୁନ୍ଦର ଆକାଶଟା ଦେଖାହେଉଛି ଆଉ ବହୁତ ବଢ଼ିଆ ପବନ ବି ଦଉଛି। ଆଉ ଏଇ ବିଚ୍ଟା ଯେହେତୁ ନୂଆ ହେଇଥିଲା, ସ୍ୱାମୀ କହିଲେ, "ମୁଁ ତମକୁ ଏଇ ବିଚ୍କୁ ଆଣିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ବର୍ଷା ଆସିଲା। ହଉ ଚାଲ, ଦେଖିବା କେମିତି କଣ।" ଏତେ ବର୍ଷା ଭିତରେ ବି ଆମେ ଯାଇଥିଲୁ। ଠୁପ୍ ଠୁପ୍ ଆମ ଉପରେ ପକେଇଥିଲା ବି। ସି ବିଚ୍ ପାଖରେ ଏତେ ଜୋରେ ପବନ ଦଉଥିଲା, ବହୁତ ବଢ଼ିଆ ବି ଲାଗୁଥିଲା। ଆଉ ଯେହେତୁ ବର୍ଷା ହେଉଥିଲା, ଆମେ ଟିକେ ସାଇଡ଼୍ରେ ଠିଆ ହେଲୁ। ବର୍ଷା ଛାଡ଼ିବା ପରେ ଆମେ ଯାଇ ଟିକେ ବୁଲିକି ପୁଣି ପଳେଇ ଆସିଲୁ। ଆଉ ମର୍ଣ୍ଣିଂ ପାଇଁ ପୁଣି ବିଚ୍ ଆସିବା ବୋଲି ପ୍ଲାନ୍ କଲୁ। ଆଉ ଦେଖନ୍ତୁ, ରାତି ପୁରା ହେଇସାରିଲାଣି, ବର୍ଷା ବି ହଉଥିଲା ଆଉ ରାତି 10ଟା ବେଳେ ଆମକୁ ମନ୍ଦିର ବି ଯିବାର ଥିଲା। ସେଥିପାଇଁ ଜଲ୍ଦି ଜଲ୍ଦି ଆମକୁ ଆଉ ଗୋଟେ ବିଚ୍କୁ, ଯୋଉଟାକି ଓଲ୍ଡ ବିଚ୍, ସେଠିକୁ ଆମେ ପଳେଇ ଆସିଥିଲୁ। ଆଉ ସେପଟେ ଆମେ ୱେଟ୍ କରିଛୁ, ଆମ ଭାଇଟା କାର୍ ପାର୍କିଂ କରିକି ଆସିଲା ପରେ ଆମେ ଭିତରକୁ ଯିବୁ। ଆଉ ମିଷ୍ଟି ମାମାକୁ ଦେଖନ୍ତୁ, ସିଏ ଖାଲି ୱେଟ୍ କରିଛି। କ'ଣ ଏସବୁ ଜିନିଷ ମୁଁ ତ ଜାଣିନି। ଆଉ ତା ବାବା ଆଉ ତା ମାମୁଁ ଏଇଟା ଗୋଟେ ତାକୁ କିଣିକି ଦେଇଛନ୍ତି। ଆଉ ସିଏ ବି ସମୁଦ୍ର କୂଳର ମଜା ନେଉଛି। ତାର ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ। ତାପରେ ଆମେ ରୁମ୍କୁ ଯାଇକି ଫ୍ରେଶ୍ ହେଇକି ପଳେଇ ଆସିଲୁ ମନ୍ଦିର ବୁଲି ଯିବାକୁ। ମୁଁ ଆଉ ଗୋଟେ ଲଙ୍ଗ୍ ଭିଡ଼ିଓ କରିବି, ସେଥିରେ ସବୁ ପକେଇବି। ଜଷ୍ଟ ଆପଣମାନଙ୍କୁ ଏବେ ସର୍ଟରେ ମୁଁ ଦେଖାଉଛି। ଆମେମାନେ ମନ୍ଦିରକୁ ଏଣ୍ଟ୍ରି ଏବେ କରିବୁ। ଆପଣମାନେ ଲଙ୍ଗ୍ ଭିଡ଼ିଓକୁ ୱେଟ୍ କରନ୍ତୁ। ଆଉ ଏବେ ଆମେ ମନ୍ଦିର ଭିତରକୁ ଯିବୁ। ମନ୍ଦିର ଭିତରେ ତ ଫୋନ୍ ଏଲାଉ ନାହିଁ। ଲଙ୍ଗ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କେମିତି କ'ଣ ଥିଲା। ରହିଲି, ଲଙ୍ଗ୍ ଭିଡ଼ିଓରେ ଦେଖାହବ।